नमस्कार कुसुम टीवी रो खबर आज रो कार्यक्रम को आपन मान को स्वागत सांसद अपराजिता षडंगी का पदयात्रा और वार्ड परिदर्शन खोर्धा पलाहाट पोस्ट ऑफिस रे कर्मचारी को मनमुखी कारबार गरीब असहाय कुंभ बेहरा परिवार सरकार को सहायता अपेक्षा रे स्कूल ले चाबी पकाइले ठिकादार स्कूल पड़िया रे खरार बसी पाठ पढ़िले विद्यालय रो छात्री नुआ वर्ष रो नुआ उपहार कन्या आश्रम रो अनाथ पिला को रूपरेख बदलिबो निर्भया योजना रे भद्रक पुलिस को मिलिला 14 टी स्कूटी वर्तमान जीवा संपूर्ण खबर को माननीय सांसद श्रीमती अपराजिता षडंगी को पदयात्रा एही पदयात्रा को भारतीय जनता पार्टी विधायक प्रार्थी श्रीजुक्त कालू खंडायत नेतृत्व में होता एथे माननीय सांसद नुआ बस स्टाण रु बाहरी 8 नंबर वार्ड दे स्थानीय गीता भवन पड़िया पहुंची पदयात्रा टी खोर्धा म्युनिसिपालिटी होता समस्या तदारख होता एही पदयात्रा रे भारतीय जनता पार्टी तुंग नेता माने शामिल होते माननीय सांसद ए दिगरे समस्त प्रकार साहाय्य करने को निर्भर प्रतिश्रुति देते खोर्धारु संजय करंग रिपोर्ट कुसुम टीवी घटना रे प्रकाश से खोर्धा पलाहाट पोस्ट ऑफिस रे जने कर्मचारी जानी सुनी समस्त चिट्ठी पत्र गुडी को स्थानीय लोक माने को न देई पूर्ण थरे ऑफिस को फेरै दउछंती ए विषय रे स्थानीय जनसाधारण जानिबा परे पोस्ट ऑफिस रे आसी हल्ला गुल्ला करथिले एथरे स्थानीय टीवीएस मालिक बहुत असुविधा रे सम्मुखीन हेउथिले पोस्ट ऑफिस हेउची भारत सरकार को एक संस्था एभली संस्था रे जदी अराजकता हुए तबे लोक माने कहा को कहिबे ए विषय रे पोस्टमास्टर को सहित जोगाजोग करिवारु पोस्टमास्टर जहां कहिले ताहा आश्चर्यर कथा ए विषय रे पोस्टमास्टर उपरिस्थ अधिकारी को जणाइछंती तुरंत सेबळी कर्मचारी को बदली करी अन्य कर्मचारी को नियुक्ति देबा को स्थानीय जनसाधारण दाबी करछंती तमना स्वागत कुमार गाउन पोस्टमास्टर कला तार से जे तो नुआ से कोछंती मु आइया काम करिया को इच्छा नाही मु ऑलरेडी मोर हायर अथॉरिटी को लेखा लेख कर देछि किंतु करि पारनी को तार जे छुट्टी भी अप्लाई करले छुट्टी आसी नाही बोली तांदे काम करछि किंतु से जो वे रे हमें कहिया काम करिया कथा से उरे काम करनम से ताको इच्छा अनुसार काम करछन जे सर जने सरकारी कर्मचारी हे कि ताको इच्छा रे काम करिया ता एटा केते दूर आपन को ठीक लागछ सेईटा तो ठीक न हमें जहा काम करिया सरकार नियम अनुसार काम करिया ओ विषय विषय ताको बारंबार कहू छी तापर अलग लोक सहित व्यवस्था करि मोर ताको जो चिट्ठी पत्र जाको बांटी कि तमे नुआ आसुछ नुआ लोक चिन्ह न एरिया परिचय पाइन तुम जे पुरुणा थिले ताको धरि कि तमे कामडा करो तथापि सेथिरे मध्ये तांकर से तांक निज बुद्धि अनुसार काम करबे से चेष्टा करबे एले तांको हम पचारथिलु से माने एटा मो ड्यूटी नहे लेटर सर्कुलेशन मो ड्यूटी सेथु जानंतु तांकर मुंडो को प्रकार काम मास्टर को ड्यूटी आगे सेथु जानंतु से को प्रकार तांको मुंडो काम करूची से को केते दूर फिट काम करे अच्छा तो एबडी नीति ऊपर आपण हायर अथॉरिटी के हायर अथॉरिटी जणाइछु एवं से ऑलरेडी आज टु मध्ये तांको बाहर करे व्यवस्था कर दछंती एवं आउ जण स्टाफ आसी काम करबे कोन आउ किछ असुविधा हेबार नाही तांको मैं कह देछि से आउ काम एटी करबे नाही बुझलि सर संपूर्ण दुकानिंग को नाम से चिट्ठी आसी बा चिट्ठीटा से दुकानी रो धीए बसी थे ना से आपण जो कहो जों सब ठीक ही किन जिंस वाला से ताक अनुसार काम करो जोटा मु हो ठीक भी नहो मु भी बारंबार बुझेला परे भी से जदी से ताक इच्छा अनुसार काम करबे से विषय मु आयो तर जणे नै छथि तो ऑलरेडी कथा भी छथि से वर्तमान ताकू से एठू बाहर करके अलग व्यवस्था करबे कोन किंतु आज तो आ जणे नुआ जणे काम करबे मो ना गिरिजा प्रसाद प्रहराज मो टंका विड्रॉल करे कासे भीतर ये बाबू कौन कर गोटे नोटिस आसोली नोटिस आसला नट फाउंड करके ईटा दे ये आर्गुमेंट कल कहीं तुम एमती कल तुम पचार पार जेहेतु न पचार पोस्टमास्टर कौन कले रिगिड होगी गले सेपट को सेपट जा बुझेले बुझेला सी कहले कि तुम एमती कहीं कर लोक कहीं पोस्टमास्टर को भी मिसबिहेव कर पोस्टमास्टर को मिसबिहेव कले तापर मु उठी गली मु कहले तमे काहेकि आमे कस्टमर जो तमे काहेकि एमिति होछ तमे आमे जते तमे जते सर्विस दे पर न तमे त हायर अथॉरिटी कि जणा ये हायर अथॉरिटी न जने ताका सहित पोस्टमास्टर सहित आर्गुमेंट कले तापर ए बाबू कहले कहले कि नाही आंको टिके जणे ऊपर लेवल को जणे दे आंको किछ एक्शन हो बोली जणा आमे भी आवेदन करछु आंको एक्शन हो कस्टमर सहित जेमती कर से बाबूंट गोटे स्पीड पोस्ट भुवनेश्वर आसा को 20 डेज लगुच मैंने युवा कौन मानने भितर कौन अहंकार ना कौन मन पैसा नहीं कि करथब कि अहंकार करथब कि ग्राविट मेन्टेन कर आलिगेसन आगु बहुत प्रकार जो आसे सी पोस्ट पोस्ट अफिस किए जानते नहीं सी जो दिन आसी आवास योजना खंड को सात सपन पुरी ब्रह्मगिरी कृष्ण प्रसाद ब्लॉक गोपीनाथपुर ग्राम रे ठीक एमिति एक दृश्य देखिबा को मिलिछि
ଯାହା ପ୍ରମାଣ କରୁଛି ବୃଦ୍ଧ ଦମ୍ପତି କୁମ୍ଭପାଣି ବେହେରା ଓ ତାଙ୍କ ଏକମାତ୍ର ଝିଅ ମମତା ବେହେରା କେଉଁଭଳି ପଲିଥିନ୍ ତଳେ ପଡ଼ି ଶୀତ କାକରରେ ଦିନ କାଟୁଛନ୍ତି। ଝିଅ ମମତା ବେହେରା 8-10 ବର୍ଷ ହୋଇଯିବ, କୌଣସି ଏକ ଅଜଣା ରୋଗରେ ଆକ୍ରାନ୍ତ ହୋଇ ଘରେ ପଡ଼ି ରହିଥିବା ବେଳେ ବୃଦ୍ଧ ବାପଟି ତାର ସବୁ କାମ କରିବା ସହ ଘର ଚଳିବାରେ ମଧ୍ୟ ସବୁ କାମ ନିଜେ କରୁଛନ୍ତି। ସରକାର ସହାୟତା କହିଲେ ବାପକୁ ମାସିକ 500 ଟଙ୍କା, ଝିଅକୁ ମଧ୍ୟ ମାସିକ 500 ଟଙ୍କା ମିଳୁଛି। ଏହି 1000 ଟଙ୍କାରେ ଝିଅର ମେଡିସିନ କିଣା ଓ ଘର ଚଳିବାରେ ନିଅଣ୍ଟ ହେଉଛି। ବୃଦ୍ଧ ଦମ୍ପତି କୁମ୍ଭପାଣି ବେହେରା ଓ ଝିଅ ମମତା ବେହେରାଙ୍କ କହିବା କଥା, ତାଙ୍କୁ ସରକାରଙ୍କ ତରଫରୁ ଯଦି ଏକ ଇନ୍ଦିରା ଆବାସ ଓ ଏକ ସାଇକେଲ ଖଣ୍ଡେ ମିଳନ୍ତା ତ ସେମାନେ ଖୁସିରେ ଜୀବନଯାପନ କରିପାରନ୍ତେ। କ'ଣ ଅଭିଯୋଗ କ'ଣ କରିବେ ସରକାରଙ୍କ ପାଖରେ? କ'ଣ କିଛି ନାହିଁ, ଭଙ୍ଗା କରିବା ରହିଛି ଗରିବ କି ଆଉ ଇନ୍ଦିରା ଆବାସ ନାହିଁ କି ମୁଁ କରିବା ନାହିଁ କିଛି ନାହିଁ, ଭଲ ଅବସ୍ଥାରେ ବି ଦେଉଛି। କେତେ ଜଣ ଆପଣ ପରିବାର? ତିନି ନିଜର ତ ଘର। ଆପଣ ଆପଣଙ୍କ ଝିଅ ଆଉ କିଏ? ନମସ୍କାର, ଘର ଖଣ୍ଡେ ନାହିଁ, ଘର ଖଣ୍ଡେ ଦେଇଥିଲେ ଭଲ ସୁବିଧାରେ ରହିଥାନ୍ତି। ସରକାରକୁ ଏତିକି ନିବେଦନ କରୁଅଛୁ, ଆଉ ଏଇ ଝିଅ ବାପା ଝିଅକୁ ଇନ୍ଦିରାବାସ ଗୋଟେ ଆଉ ଡକ୍ଟରଙ୍କର ଟ୍ରିଟମେଣ୍ଟରେ ସାହାଯ୍ୟ କଲେ। ମୁଁ ସରକାରକୁ ନିବେଦନ କରୁଛି, ତାଙ୍କ ବାପା ଝିଅଙ୍କୁ କିଛି ସରକାର ସହାୟତା ମିଳେ, ସେ ଘର ଖଣ୍ଡିତ ପାଇକରି ଶାନ୍ତରେ ସେମାନେ ଜୀବନଯାପନ ରକ୍ଷା କରେ। ବ୍ରହ୍ମଗିରି ସୁମନ୍ତ ମଣିଆଙ୍କ ରିପୋର୍ଟ, କୁସୁମ ଟିଭି। କୋଭିଡ କଟକଣା ଯୋଗୁଁ ସାରା ରାଜ୍ୟରେ ଶିକ୍ଷାନୁଷ୍ଠାନଗୁଡ଼ିକ ଦୀର୍ଘ ଦିନ ଧରି ବନ୍ଦ ରହିଥିବା ବେଳେ ଗତକାଲି ରାଜ୍ୟର ସମସ୍ତ ସ୍କୁଲରେ 10ମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ନିମନ୍ତେ ସ୍କୁଲ ଖୋଲାଯାଇଛି। କିନ୍ତୁ କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଅନ୍ତର୍ଗତ କେଶୁରାପାଳ ବାଳିକା ଉଚ୍ଚ ବିଦ୍ୟାଳୟରେ ଛାତ୍ରୀମାନଙ୍କୁ ପଡ଼ିଆରେ ପାଠ ପଢ଼ୁଥିବାର ଦେଖିବାକୁ ମିଳିଥିଲା। ସୂଚନା ଅନୁଯାୟୀ ବ୍ଲକ ତରଫରୁ ଉକ୍ତ ସ୍କୁଲକୁ କୋଭିଡ-19 ମେଡିକାଲ କ୍ୟାମ୍ପରେ ପରିଣତ କରାଯାଇଥିଲା, କିନ୍ତୁ ବ୍ଲକ ତରଫରୁ ଠିକାଦାରଙ୍କୁ ତାଙ୍କର ପ୍ରାପ୍ୟ ନ ମିଳିଥିବାରୁ ଠିକାଦାରମାନେ ସ୍କୁଲ କ୍ଲାସରୁମ୍ରେ ଚାବି ପକାଇ ଦେଇଥିଲେ, ଫଳରେ ପ୍ରଧାନ ଶିକ୍ଷୟତ୍ରୀ କିଛି ଉପାୟ ନ ପାଇ ଛାତ୍ରୀମାନଙ୍କୁ ପଡ଼ିଆରେ ବସାଇ ପାଠ ପଢ଼ାଇଥିଲେ। ଦିନ ଗୋଟାଏ ସମୟରେ ଠିକାଦାରମାନେ ଚାବି ଖୋଲିବାରୁ ପ୍ରଥମେ ସେଠାରୁ କୋଭିଡର ବ୍ୟବହାର ହୋଇଥିବା ଖଟ, ଗଦି ଓ ଅନ୍ୟାନ୍ୟ ସରଞ୍ଜାମ ବାହାର କରାଯାଇ କ୍ଲାସରୁମ୍କୁ ଧୁଆଯିବା ପରେ ସାନିଟାଇଜର କରି ସେଠାରେ ତୁରନ୍ତ ଡେସ୍କ ଟେବୁଲ ପକାଇ କୋଭିଡ-19 କଟକଣାକୁ ମାନି ପ୍ରାୟ ଦିନ 2ଟାରୁ ଠିକ୍ ଭାବେ ପାଠ ପଢ଼ା ଯାଇଥିଲା। ଠିକାଦାରଙ୍କ କହିବା ଅନୁସାରେ ଯଦି ତାଙ୍କୁ ତାଙ୍କ ପ୍ରାପ୍ୟ ନ ମିଳେ ତାହେଲେ 7-8 ଦିନ ଭିତରେ ପୁଣି ଚାବି ପକାଇବେ ବୋଲି ଚେତାବନୀ ଦେଇଛନ୍ତି। ଏ ବିଷୟରେ ବିଡିଓଙ୍କୁ ପଚାରିବାରୁ ସେ ତୁରନ୍ତ ଏହା ଉପରେ ପଦକ୍ଷେପ ଗ୍ରହଣ କରି 2-3 ଦିନ ଭିତରେ ତାଙ୍କୁ ତାଙ୍କ ପ୍ରାପ୍ୟ ପ୍ରଦାନ କରାଯିବ ବୋଲି ପ୍ରକାଶ କରିଛନ୍ତି। କେନ୍ଦୁଝର ଘସିପୁରାରୁ ଗୁରୁଚରଣ ସେନାପତିଙ୍କ ରିପୋର୍ଟ, କୁସୁମ ଟିଭି। ଦୀର୍ଘ 5 ବର୍ଷ ଧରି ନିରବଚ୍ଛିନ୍ନ ଭାବେ ସେବା କରି ଆସୁଥିବା ସାମାଜିକ ସଂଗଠନ ୟୁନିକ୍ ଡ୍ରପ୍ସ ଭଦ୍ରକ ଜିଲ୍ଲାରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। କେତେବେଳେ ଗଛ ଲଗାଇବା ତ କେତେବେଳେ ଅସହାୟଙ୍କ ମୁହଁରେ ଦାନା ଦେବା, ଆଉ କେତେବେଳେ ବସ୍ତ୍ର ପ୍ରଦାନ କରିବା ତ ପୁଣି କେତେବେଳେ ରକ୍ତଦାନ କରିବା। ସବୁଠାରୁ ବଡ଼ କଥା ହେଲା ପ୍ରତ୍ୟେକ ରବିବାର ମିଶନ ସଣ୍ଡେ ମାଧ୍ୟମରେ ଗରିବ ଲୋକମାନଙ୍କୁ ଖାଦ୍ୟ ବଣ୍ଟନ କରିବା, ତେବେ ସେ ଯାହା ହେଉନା କାହିଁକି। ଉକ୍ତ ସଂଗଠନର ପିଲାମାନେ ନିଜ ପକେଟ୍ ମନିରୁ ଅର୍ଥ ସଞ୍ଚୟ କରି ଶନିବାର ଦିନ ଭଦ୍ରକ ବ୍ଲକ ଚଣ୍ଡିକା ପଞ୍ଚାୟତ ଅଧୀନସ୍ଥ ପଗଡ଼ରେ ଥିବା ମାନବ ସେବା କନ୍ୟାଶ୍ରମରେ କୁନି କୁନି ପିଲାମାନଙ୍କୁ ଶୀତକୁ ଆଖିରେ ରଖି କମ୍ବଳ ବଣ୍ଟନ କରିଛନ୍ତି। ସଂଗଠନର ମୁଖ୍ୟ ଅତୁଲ ନାୟକଙ୍କ ସଂଯୋଜନା ଓ ବରିଷ୍ଠ ଉପଦେଷ୍ଟା ରୋଟାରିଆନ୍ ଅତିଶ ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କମଳ ବଣ୍ଟନ ଉତ୍ସବର ମୁଖ୍ୟ ଅତିଥି ଭାବେ ବିଧାୟକ ସଞ୍ଜୀବ ମଲ୍ଲିକ, ରୋଟାରିଆନ୍ ପ୍ରୀତିରଞ୍ଜନ ଜେନା, ସ୍ଥାନୀୟ ସରପଞ୍ଚ ସଞ୍ଜୁଲତା ମହାକୁଡ, ସମିତି ସଭ୍ୟ ଇଞ୍ଜିନିୟର ପ୍ରିୟବ୍ରତ ନାୟକ ପ୍ରମୁଖ ଯୋଗଦେଇ କନ୍ୟାଶ୍ରମର ପିଲାମାନଙ୍କୁ କମ୍ବଳ, ବିସ୍କୁଟ, ଚକୋଲେଟ୍, କେକ୍ ଆଦି ବଣ୍ଟନ କରିଥିଲେ। ଏହି ଅବସରରେ ନୂତନ ବର୍ଷରେ ନୂଆ ଉପହାର ସଦୃଶ କନ୍ୟାଶ୍ରମକୁ ଏକ ଷ୍ଟଡି ରୁମ୍, ଇନ୍ଭର୍ଟର, ପଙ୍ଖା, ଆକ୍ୱାଗାର୍ଡ, ଖେଳିବା ପାଇଁ ପାର୍କ ଓ ଆଶ୍ରମକୁ ଯିବା ପାଇଁ ପକ୍କା ରାସ୍ତା ଏକ ମାସ ମଧ୍ୟରେ ସମ୍ପୂର୍ଣ୍ଣ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ବିଧାୟକ ସଞ୍ଜୀବ ମଲ୍ଲିକ, ଯାହାକୁ ନେଇ ଖୁବ୍ ଆଶାବାଦୀ ହୋଇଛନ୍ତି ସ୍ଥାନୀୟ ଲୋକମାନେ। ତେବେ ଏ ସମସ୍ତ କାର୍ଯ୍ୟକ୍ରମକୁ ସଂଗଠନ ତରଫରୁ ପରିଚାଳନା କରିଥିଲେ ବିଧାୟକ ସଞ୍ଜୀବ ମଲ୍ଲିକ। ଏହି ପ୍ରତିଶ୍ରୁତି ମିଳିବା ପରେ କନ୍ୟାଶ୍ରମର ସମସ୍ତ ସଦସ୍ୟ ଓ ଅନ୍ତେବାସୀଙ୍କ ମଧ୍ୟରେ ଉତ୍ସାହ ଖେଳି ଯାଇଛି। ଭଦ୍ରକରୁ ସୁରଜ ଖାନଙ୍କ ରିପୋର୍ଟ, କୁସୁମ ଟିଭି। ମହିଳାଙ୍କ ସୁରକ୍ଷା ପାଇଁ ରାଜ୍ୟ ସରକାରଙ୍କର ଆଉ ଏକ ପଦକ୍ଷେପ। କୌଣସି ପରିସ୍ଥିତିରେ ମହିଳା ଅସୁରକ୍ଷିତ ମନେ କଲେ ତୁରନ୍ତ ପୁଲିସ ସହାୟତା ପହଞ୍ଚାଇବା ଲକ୍ଷ୍ୟରେ ନିର୍ଭୟା ଯୋଜନାରେ ଭଦ୍ରକ ପୁଲିସକୁ 14 ହିରୋ ପ୍ଲେଜର ସ୍କୁଟି ପ୍ରଦାନ କରିଛନ୍ତି ରାଜ୍ୟ ସରକାର। ଆଜି ଚରମ୍ପା ରିଜର୍ଭ ପୁଲିସ ପଡ଼ିଆ ପରିସରରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ କେକ୍ କାଟି ଏହାର ଶୁଭାରମ୍ଭ କରିଥିଲେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଚରଣ ସିଂ ମୀନା। ପରେ ଭଦ୍ରକ ସଞ୍ଜୀବ ହିରୋର ମ୍ୟାନେଜିଂ ପାର୍ଟନର ପ୍ରୀତିରଞ୍ଜନ ଜେନା ଏସ୍ପିଙ୍କୁ ଚାବି ପ୍ରଦାନ କରିଥିଲେ। ଜିଲ୍ଲାର ମହିଳାମାନଙ୍କ ସୁରକ୍ଷା ପାଇଁ ଏହି ସ୍କୁଟି ମାଧ୍ୟମରେ ମହିଳା ପୁଲିସ ଘଟଣାସ୍ଥଳରେ ପହଞ୍ଚି ସୁରକ୍ଷା ଯୋଗାଇ ଦେବେ। ଧନ୍ୟବାଦ ପ୍ରିୟ, ମୁଁ ହିରୋ ମୋଟୋକପ୍ ତରଫରୁ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ କହିବି ଏଥିପାଇଁ ଯେ ନିର୍ଭୟା ଯୋଜନାରେ
ଆମ ଭଦ୍ରକ ପୋଲିସକୁ 14 ଗାଡ଼ି ପ୍ରଦାନ କରିଛନ୍ତି, ଯେଉଁ ଗାଡ଼ି କି ମାନେ ମୁଖ୍ୟମନ୍ତ୍ରୀ ଯେହେତୁ ଓଡ଼ିଶାରେ ମା ଭଉଣୀମାନଙ୍କୁ ସମ୍ମାନ ଦିଅନ୍ତି, ସେଥିପାଇଁ ସେ ନିର୍ଭୟା ଯୋଜନାରେ 14 ଗାଡ଼ି ପ୍ରଦାନ କରାଯାଇଛି। ସାଙ୍ଗେ ସାଙ୍ଗେ ଯେଉଁ ଜାଗାରେ ଆମ ମା ଭଉଣୀମାନେ ଅସୁବିଧାରେ ପଡ଼ିଥିବେ ପୋଲିସ ତରଫରୁ ସେମାନେ ଯାଇ ସାଙ୍ଗେ ସାଙ୍ଗେ ପହଞ୍ଚିବେ। ତ ମୁଁ କୃତଜ୍ଞତା ବି ଜ୍ଞାପନ କରୁଛି ଭଦ୍ରକ ପୋଲିସକୁ ବି, ସେମାନେ ଆମକୁ ସହଯୋଗ କରିଥିବାରୁ ଆଉ ଆମ ହିରୋ ମୋଟୋକପ୍କୁ ସୁଯୋଗ ଦେଇଥିବାରୁ ଧନ୍ୟବାଦ। ଭଦ୍ରକରୁ ସୁରଜ ଖାନଙ୍କ ରିପୋର୍ଟ, କୁସୁମ ଟିଭି। ଖବର ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, ନମସ୍କାର।